ଜୟ ସ୍ୱଗ୍ନଦେବ ହିଷ୍ଟ୍ରି ଗାନ୍ଧୀଜୀଙ୍କ କଥା 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। 2 ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ। ରବୀନ୍ଦ୍ରନାଥ ଠାକୁର ଗାନ୍ଧୀଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଚମ୍ପାରଣ ଆନ୍ଦୋଳନ ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ରାଜକୁମାରଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧୀଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମତିହାରିରେ ପହଞ୍ଚିଥିଲେ। 6 ନମ୍ବର ଗାନ୍ଧୀଜୀ 1894 ମସିହାରେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। 7 ସୁରେନ୍ଦ୍ରନାଥ ବାନାର୍ଜୀ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧୀଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ। 8 ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଜାଗି ଗାନ୍ଧୀଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। 9 ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1919 ମାର୍ଚ୍ଚ 18 ତାରିଖରେ ରାଉଲତ ଆଇନ ଗୃହୀତ ହେଲା। ରାଜକୋଟଠାରେ ଗାନ୍ଧୀଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଗାନ୍ଧୀଜୀ 1919 ମସିହା ଏପ୍ରିଲ 18 ତାରିଖରେ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ କମେଣ୍ଟ। ମୁଁ ଆପଣଙ୍କ ପାଇଁ କ'ଣ ଭିଡ଼ିଓ ବନେଇ ପାରିବି ସେ ବିଷୟରେ କମେଣ୍ଟ କରିବେ।